ପିଲାମାନେ ଆଜିର ଅନଲାଇନ୍ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସାହିତ୍ୟ କୁସୁମ ବହିର ପଞ୍ଚମ ଶ୍ରେଣୀ ଫୁଲ ପଦ୍ୟଟି ପଢ଼ିବା। ପିଲାମାନେ ଏହି ପଦ୍ୟଟିକୁ ଲେଖିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଚ୍ଛ ଜୀବନ କାଳ ମଧ୍ୟରେ ବିକ୍ରମ ମାର୍ବୋସି, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ତାପରେ ଆମେ ଏହି ଫୁଲ ପଦ୍ୟଟି ଆବୃତ୍ତି କରିବାକୁ ଯିବା। ତୁମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହି ବା ସାହିତ୍ୟ କୁସୁମ ବହିର 31 ପୃଷ୍ଠା ସମସ୍ତେ ବାହାର କର। କରାଲ ପିଲେ, ଏଇଟା ଦେଖ ଫୁଲ। ଫୁଲ ବେଲେ ଏଇଟା ହଉଛେ, ଏଇଟା ଅଶୋକ ଫୁଲ, ଏଇଟା ଗୋଟେ ଅଛେ ଗଙ୍ଗ ଶିଉଲି ଫୁଲ, ଏଇଟା ହଉଛେ ମନ୍ଦାର ଫୁଲ। ଦୁଇ ପ୍ରକାରର ମନ୍ଦାର ଫୁଲ ଅଛି। ତାପରେ ଏଇଟା ହଉଛେ ଚମ୍ପା ଫୁଲ, ହଁ, ଆଉ ଏଇଟା ହଉଛେ ଅପରାଜିତା ଫୁଲ। ଏହିପରି ଆହୁରି ବିଭିନ୍ନ ପ୍ରକାର ଫୁଲ ବଗିଚାରେ ଫୁଟିଥାଏ। ଜୁଇ ଫୁଲ, ଜାଇ ଫୁଲ, ମଲ୍ଲି ଫୁଲ, ହଁ, ଗଜନ୍ତ ଫୁଲ, ଏମିତି ଅନେକ ଫୁଲ ବଗିଚାରେ ଫୁଟିଥାଏ। ସେହି ଫୁଲ ପଦ୍ୟ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ ମୁଇଁ ପଦ୍ୟ ଆବୃତ୍ତି କରୁଛେ, ତୁମେମାନେ ବି ମୋର ସାଙ୍ଗେ ମନେ ମନେ ଗ। ବହି ଦେଖ ସମସ୍ତେ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ, ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢ଼ଳ, କି ଯୁବା ବାଳକ ଅବାସ୍ତବୀର, ମୋତେ ଦେଖିଲେ ଟିଅନ୍ତି ଅଧୀର, ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନା ଦୋଳି କେହି ପୟରେ, ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି, ବଣା ହୋଇ ଧାଇଁ ଆସେ ଭର, ଆଦରନ୍ତି ପଶୁ ପକ୍ଷୀ ସକଳ। ପିଲାମାନେ ଏଇଟା ଗଲା ପଦ୍ୟାବୃତ୍ତି। ତାପରେ ଆମେ ଏହାର କଠିନ ଅର୍ଥର ଶବ୍ଦ ସବୁ ଜାଣିବା। ତୁମେମାନେ ଶୁଣ ଓ ମନେ ରଖିବ। ବାସ ବେଲେ ରହିବା ସ୍ଥାନ, ଶିଉଳି ମାନେ ଅତି ଛୋଟ ଛୋଟ ଲତା, ତାମାନେ ବଗିଚାରେ ବା ପଡ଼ିଆରେ ଅତି ଛୋଟ ଛୋଟ ଗଛରେ ମଧ୍ୟ ଫୁଲ ଫୁଟିଥାଏ, ସେଇଟାକୁ ବୁଝାଯିବ। ହୁଡ଼ା ମାନେ ବିଲର ଚାରିପାଖରେ ଥିବା ମାଟିର ଆଡ଼ି, ଯେମାନେ କ୍ଷେତକେ ଯାଇଛ, ବିଲ ବେଲେ ହେଉଛି କ୍ଷେତ, ବେଲେ ଯେନ୍ ଡୁଲି ନି ବସନ୍ କାଁ ଉପିଲେ, ସେ ଡୁଲି ଚାରିଆଡ଼େ ଯେନ୍ ଆଡ଼ି ଯେନ୍ ଦିଆ ହେଇଥିସି ସେଟା। ଉପବନେ ବେଲେ ବଗିଚାରେ, କନ୍ଦର ବେଲେ ଗୁମ୍ଫା, କୁଞ୍ଜ ବେଲେ ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ବୋଲି ସଜାଇଥିବା ସ୍ଥାନ। ତାପରେ ବାସେ ବେଲେ ମହକି କହଁରେ, ତାମାନେ ନିର୍ମଳ ବେଲେ ସ୍ୱଚ୍ଛ ବା ସଫା, ସୁଢ଼ଳ ବେଲେ ଅତି ସୁନ୍ଦର, ସ୍ଥବିର ବେଲେ ବୃଦ୍ଧ, ଦୋଳି ବେଲେ ଚକଟି ଦେବାଟା, ପୟର ବେଲେ ପାଦ, ଚଉଦିଗେ ଚାରିଦିଗରେ ମହକ ମାନେ କହଁର, ବଣା ହେବା ବାଟ ଭୁଲିଯିବା, ଆଦରନ୍ତି ଆଦର କରନ୍ତି। ଏଇଟା ହେଲା କଠିନ ଶବ୍ଦର ଅର୍ଥ। ତାପରେ ପିଲେ ଆମେ ଗୀତଟିକୁ ବୁଝିବା।
ମୋ ବାସ ଗଛରେ ଲଟା ବୁଦାରି। ମୋ ବାସ ବେଲେ ଫୁଲର ବାସସ୍ଥାନ ବା ରହିବା ସ୍ଥାନ ହେଉଛି ଗଛରେ ବି ଫୁଟ୍ସି ଲଟା ବୁଦାରି ବି ସେ ଫୁଟ୍ସି। ତାରେ ଶାଗ ଶିଉଳିରେ ଘାସ ହୁଡ଼ାରି କେନ୍ ଶାଗ ଗଛ ମାନଙ୍କ ବି ଫୁଲ ଫୁଟ୍ସି ଯେନ୍ତା ତାମାନେ ମୂଲା ଶାଗରେ ଫୁଲ ଫୁଟ୍ସି ଦେଖିଥିବ ହେଁ ହେନ୍ତା ତାମାନେ। ଆଉ ଶିଉଳି ବେଲେ ହେଉଛେ ଛୋଟ ଛୋଟ ଲତା ଏକଦମ ଛୋଟ ଛୋଟ ଲତାରେ ବି ପଡ଼ିଆ ମାନଙ୍କରେ ତାମାନେ ଫୁଲ ଫୁଟିଥିସି। କିନ୍ତୁ ପ୍ରକୃତରେ ଶିଉଳି ଅର୍ଥ ହେଉଛି ଯେନ୍ ପୋଖରୀ ଭିତରେ ଯେଉଁ ପଥର ଉପରେ ଶିଉଳି ପଡ଼ିଥାଏ ବା ବେଶୀ ଦିନ ପାଣି ପଡ଼ିଲେ ବି ଶିଉଳି ହୋଇଥାଏ ସେଟାକୁ ବି ବୁଝାବ ବୁଝାଯିବ କିନ୍ତୁ ସେହି ଶିଉଳିରେ ଫୁଲ ଫୁଟେ ନାହିଁ। କିନ୍ତୁ ବଗିଚାରେ ଯେଉଁ ଅତି ଛୋଟ ଛୋଟ ଗୁଲ୍ମ ବା ଗଛ ଥାଏ ସେଥିରେ ଫୁଲ ଫୁଟିଥାଏ। ଆର୍ ଘାସ ହୁଡ଼ାରେ ଘାସ ହୁଡ଼ାରେ ବେଲେ ତାମାନେ ଘାସ ଯେନ୍ ତୁମେ ଆଜି ଦେଖି ଆଜିକାଲି ଦେଖୁଥିବ କ୍ଷେତକୁ ଗଲେ ହେଁ ଯେନ୍ ଆରି ବୋଲୁଛୁ ଆମେ ଆର୍ ତାର୍ ତରେ ତରେ ଯେନ୍ ଘାସ ହେଇଥିସି କାଁଇସ ଫୁଲ ଆଜିକାଲି ଧଲା ଧଲାଟା ଫୁଟିଥିସି। ଆଉ ବି ବିଶଲ୍ୟକରଣୀ ଗଛ ବି ଥିଲେ ଫୁଲ ଫୁଟିଥିସି। ମୁଥା ପର୍ବତେ ଜଳସ୍ଥଳରେ ବନେ ଉପବନେ କୂଳ କନ୍ଦରେ। ମୁଁ ତାର୍ ମାନେ ପର୍ବତେ ବି ଥିସି ବା ପର୍ବତ ଉପରେ ଯେଉଁ ଗଛ ଥିସି ସେ ଗଛରେ ବି ଫୁଟିଥିସି। ଜଳ ବେଲେ ପାଣିରେ ପାଣିରେ କଇଁ ଫୁଲ ପଦ୍ମ ଫୁଲ ଫୁଟିଥାଏ। ସ୍ଥଳରେ ବେଲେ ଶୁଖା ଜାଗାରେ ବି ମୁଇଁ ଫୁଟ୍ସି। ବନେ ବେଲେ ଜଙ୍ଗଲରେ ବନେ ଉପବନେ କୂଳ କନ୍ଦରେ ବେଲେ ବନେ ବେଲେ ଜଙ୍ଗଲରେ ବି ମୁଇଁ ଥିସି ଉପବନେ ବେଲେ ବଗିଚାରେ ବା ଉଦ୍ୟାନରେ ବି ମୁଇଁ ଥିସି। ଆଉ ତାପରେ ଗୁମ୍ଫାରେ ବି ଗୁମ୍ଫାରେ ବେଲେ ଗୁମ୍ଫାର ତରେ ତରେ ଗୁମ୍ଫାର କୂଳ ବେଲେ ଗୁମ୍ଫାର ତରେ ତରେ ବି ମୁଇଁ ଫୁଟି ଥିସି। ମୁଥା କୁଞ୍ଜରେ ମନ୍ଦିର ପାଶେ ସେ ତାମାନେ କୁଞ୍ଜରେ ବେଲେ ଫୁଲ ବଗିଚାରେ ଯେଉଁ ଲତାଲିଆ ଫୁଲ ଗଛକୁ କୁଡ଼ିଆ ବୋଲି ସଜା ହୋଇଥିବା ସ୍ଥାନ ହେଉଛେ କୁଞ୍ଜ। ତୁମେ ଶୁଣିଥିବ ଯେ ଶ୍ରୀକୃଷ୍ଣ କୁଞ୍ଜରେ ରହିକରି ବଂଶୀ ବଜେଇ କରି ରାଧାଙ୍କୁ ତାମାନେ ଡାକୁଥିଲେ ସେ ଦୂତିକାଙ୍କ ଗହଣରେ ଥାଇକରି ସେଟା ହେଉଛି କୁଞ୍ଜବନ। ଏନ୍ତା ତାମାନେ ଲତାମାନଙ୍କୁ ଛନ୍ଦି କରି ସେ ସବୁ ଫୁଲ ଫୁଟିକରି ସେଟା ସଜା ହେଇଥିସି। ତାର ମନ୍ଦିର ପାଶେ ବି ମିଥିସି ମନ୍ଦିର ପାଖେ କେନ୍ ଚମ୍ପା ଗଛ ହେଲା ଏନ୍ତା ଗଛ ଥାଏ ସେ ଗଛ ବି ମୁଇଁ ଫୁଟିଥିସି ବା ମନ୍ଦିରକେ ବି ମୋତେ ନେଇକରି ଲୋକେ ଚଢ଼ାସନ୍। ସଞ୍ଜ ସକାଳରେ ମୁଁ ଫୁଟି ବାସେ ସଞ୍ଜ ବେଲେ ସନ୍ଧ୍ୟାରେ ସକାଳରେ ମୁଇଁ ତାମାନେ ଫୁଟିକରି ମୋର ବାସ୍ନା ଦେସି। ତାମାନେ ସନ୍ଧ୍ୟାରେ କେତେଟା ଫୁଲ ଅଛି ସନ୍ଧ୍ୟାରେ ଫୁଟ୍ବା ତାମାନେ ମଲ୍ଲି ଫୁଲ କାଣା ହେସି ତାମାନେ ବେଲ ବେଲବୁଡ଼ିଆ ହେବା କି ଫୁଟିଯିବା। ତାପରେ ଜହ୍ନି ଫୁଲ ବି ସନ୍ଧ୍ୟା ହେଇ ଆସ୍ବା କି ଫୁଟ୍ବା ଏନ୍ତା କେତେଟା ଫୁଲ ଅଛେ ତାମାନେ ସନ୍ଧ୍ୟାରେ ଫୁଟ୍ସି ଆଉ କେତେଟା ଫୁଲ ଅଛେ ସକାଳେ ଫୁଟ୍ସି ବେଲେ ତାମାନେ ଫୁଲ କହୁଛେ ମୁଇଁ ତାର୍ ମାନେ ସକାଳେ ବି ଫୁଟ୍ସି ସନ୍ଧ୍ୟାରେ ବି ଫୁଟିକରି ମୋର ବାସ୍ନାକେ ମୁଇଁ ସବୁଆଡ଼େ ଚହଟି ଦେସି। ମରୁପ ସୁନ୍ଦର କେତେ ନିର୍ମଳ ପତର ଉପରେ ଦିଶେ ସୁଢ଼ଲ। ମୋର ରୂପ ବେଲେ ମୋର ତାମାନେ ଯେନ୍ ମୋର ଆକୃତିଟା କେଡ଼େ ସୁନ୍ଦର ଏବଂ ନିର୍ମଳ ବେଲେ ସ୍ୱଚ୍ଛ। ଫୁଲ ଗୁଟେ ଦେଖ୍ବ ତ କେତେ ସଫା ଲାଗ୍ସି ମନ ଦେଖିଦେଲେ ହେଁ ସେଥିରେ କିଛି କିଛି ଧୂଲି ମଳି ନେଇଥାଏ ଏକଦମ ସଫା ଦିଶୁଛି। ପତର ଉପରେ ଦିଶେ ସୁଢ଼ଲ ପତର ଉପରେ ବେଲେ ଏଇଟା ଦେଖ ଯେନ୍ତା ଏଇ ଅଶୋକ ଫୁଲ ପତର ମାନେ ଅଛି ପତର ମାନେ ଉପରକେ ଯାଇଛି ନାଇଁ ଯେ କିନ୍ତୁ ଏ ଫୁଲଟା ତାର ମାନେ ମଝି ଥାଇକରି କେଡ଼େ ସୁନ୍ଦର ଅତି ସୁନ୍ଦର ତାର ମାନେ ଦିଶୁଛି ଫୁଲଟା ସୁଢ଼ଲ ବେଲେ ଅତି ସୁନ୍ଦର। କିଜୁବା ବାଳକ ଅବାସ୍ତବୀର ମୋତେ ଦେଖିଲେ ଟି ହୁଅନ୍ତି ଅଧୀର। କେଁ ଯୁବା ଲୋକ ବେ ଯୁବା ଯୁଆନ ତାର ମାନେ ଯୁବକ ଲୋକ କି ବାଳକ ବେଲେ ଛୋଟ ଲୋକ କିମ୍ବା ବୁଢ଼ା ଲୋକ ଦେଖିଲେ ତାମାନେ ମୋତେ ଦେଖିଦେବି କି ସେମାନେ ଅଧୀର ହେଇଯାଏସନ୍। ଅଧୀର ବେଲେ ତାର ମାନେ ଧୈର୍ଯ୍ୟ ଆଉ ନେ ଧର କେନ୍ତା କରି ଯାଇକରି ସେ ଫୁଲକେ ଟୁଲି ଆନ୍ତି କେଁ ସେ ଫୁଲକେ ଆନିକରି ମୁଇଁ ଟିକେ ଧରତି ଶୁଣତି ଏନ୍ତା ହେଇକରି ସେମାନେ ଅସ୍ଥିର ହେଇଯାଏସନ୍। ମୋତେ କିଏ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। ମୋତେ କିଏ ତାର ମାନେ ଗଳାରେ ତାନେ ମାଲ ଗୁନ୍ଥି କରି ପିନ୍ଧସି କିଏ ମୁଣ୍ଡରେ ଖୁସି ହେଁ ନଦଳି କେହି ପୟରେ ତାମାନେ ଗୁଡ଼େ କିଏ ମୋତେ ତଲେ ପକେଇ କରି ଦଳି ନେଇଦିଅନ୍ ପାଦରେ ଦଳି ନେଇଦିଅନ୍ ପୟରେ ବେଲେ ପାଦରେ ଦଳି ବେଲେ ଚକଟି ଦେବାଟା କିଏ ମୋତେ ପାଦରେ ଦଳି ନେଇଦିଅନ୍। ମୋ ବାସ ଚୌଦିଗେ ଯାଏ ଚହଟି ପବନ ମହକି ଥାଏ ଜାଣଟି।
ମୋର ବାସ୍ନା ଯୋଉଦିଗେ ବେଲେ ଚାରି ଦିଗରେ ଚହଟି ଯାଏସି, ଖେଲେଇ ଯାଏସି। କାହା ଦ୍ୱାରା? ପବନ ଦ୍ୱାରା। ପବନ ଦ୍ୱାରା ମୋର ବାସ୍ନା ଚୌଦିଗେ ଖେଲେଇ ଯାଏସି ଆଉ ସବୁଆଡ଼େ ମହକି ଯାଉଥିସି। ହଁ, ଏଇଟା ତୁମେ ଜାଣିଥ। ବେଲେ ମନେକର ମଲ୍ଲି ଫୁଲ, ମଲ୍ଲି ଫୁଲ ଗୁଡ଼ାକୁ ଆଣିକରି ଘରେ ଥୋଇଦେବ କି ଜୁଇ ଫୁଲ ଆଣିକରି ଥୋଇଦେବ ବେଲେ ସେ ଜାଗା ତାମାନେ ଘରଟା ପହଁରି ଯାଉଥିସି। ସେଟାକି ତାମାନେ କହିଛି ଫୁଲ ଯେ ମୋର ବାସ୍ନା ତାମାନେ ଚାରି ଦିଗରେ ଚହଟି ଯାଏସି, ସେଟା ପବନ ଦ୍ୱାରା ହେଇପାର୍ସି। ଆର୍ ବାହାରେ ବି ଫୁଟିଥିଲେ ଯିବ ଦେଖବ, ସେ ଗଛ୍ ପାଖେ ଯିବ କି ସେ କହଁରଟା ତୁମ ନାକେ ବାଜ୍ବା, ତୁମେ ଜାଣିବ ଯେ ଏଇଟା ମଲ୍ଲି ଫୁଲ ଫୁଟିଛେ କି ଏଇଟା ଜୁଇ ଫୁଲ ଫୁଟିଛେ। ତାପରେ ଗୋଲାପ ଫୁଲର ବି ବାସ୍ନା ଥିସି। ବଣା ହୋଇ ଧାଇ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ତାମାନେ ଭଅଁର କାଁ କର୍ସି, ବାଟ ବଣା ହେଇଯାଏସି। ସେ ତାମାନେ କେନ୍ ବାଟେ ଯିମି କାଣା ନେଇ ଜାନେ, ଫୁଲ ଗୁଟେ ଦେଖ୍ବାକେ ଆସିକରି ସେନ ଚୁମ୍ବା ଆଉ ସେନ ବସିକରି ସେ ମଧୁ ଶୋଷଣ କର। ଆଦରନ୍ତି ପଶୁ ପକ୍ଷୀ ସକଳ, ମୋତେ ତାମାନେ ପଶୁ ପକ୍ଷୀମାନେ ବି ସମସ୍ତେ ଆଦର କରନ୍ତି ବା ଭଲ ପାଆନ୍ତି। ହେଲା ପିଲାମାନେ, ଆଜିକାର ପାଠପଢ଼ା ଏତିକିରେ ସରିଲା। ଆସନ୍ତାକାଲି ପୁଣି ଏଇଟାକୁ ପଦ୍ୟକୁ ପଢ଼ିଥିବ ଓ ମୁଖସ୍ଥ କରିଥିବ, ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି ଆଉ ତୁମେ ଉତ୍ତର କହିବ। ଏତିକିରେ ଆଜିକାର ପାଠପଢ଼ା ଶେଷ ହେଲା।